ଜୟ ଜଗନ୍ନାଥ ସାଙ୍ଗମାନେ। ସେଇଦିନ ଯେଉଁ ଆମ୍ବ ସବୁ ପଡ଼ିଥିଲା ବର୍ଷାରେ ଭୋଜୁଛେ ସେଗୁଡ଼ିକୁ ଆଜି ଧୋଇକିନା ସଫା କିନା ପୁରାରେ ଗୋଟେ ଶୁଖେଇଦେଲି, କାହିଁକି ପାଣି ମରିଯିବ ନହେଲେ ପୁରା ପଚିଯିବ ଆମ୍ବ। ସେଥିପାଇଁ ଆଉ ଯେଉଁ ପାଚିଲା ଆମ୍ବ ଥିଲା ତାକୁ ସବୁ ବାହାର କରିଦେଲି ଭଲସେ। ତାପରେ ବାଡ଼ିଆଡ଼େ ଗଲି, ଦେଖିଲି ଆଖୁ ଗଛଟି ପୁରା ପୋଡ଼ି ଦେଇଛି, ମାଟିରୁ ପୋଡ଼ି ଯାଇଛି। ତାପରେ ସେପଟେ ଗଲି, ଦେଖିଲି ଯେଉଁ ପାଣି ବେଶୀ ହେଇଯାଇଥିଲା ନା, ସେଥିପାଇଁ ଶାଗ ଗୁଡ଼ିକ ସବୁ ପଚି ଯାଇଥିଲା। ତ ମାଆ କହିଲେ ଚାଲ ଉଠେଇଦେବା ଶାଗକୁ। ତାପରେ ଏପଟେ ଗଛ ବି ଉଠିଥିଲା, ଛୋଟିଆ ଛୋଟିଆ ଶାଗ ଗଛ। ଆଉ ତାପରେ ମାଆ ଆଗରେ ନେଉଟିଆକୁ କାଟିଦେଲେ, ସେପଟେ ଆମେ କୋଶଳା ଶାଗକୁ ଉଠେଇ ଦେଉଥିଲୁ। ଆଉ ସବୁ ଶାଗ 60 ମୁଁ ଗଣିଦେଲି ଭଲସେ, ସବୁ ଶାଗ ମିଶିକି 60 ବିଡ଼ା ହେଇଥିଲା। ଆଉ ଗୋଟେ ମାଣ୍ଡିଆ ନେଉଟିଆ ଶାଗ ହେଇଥିଲା। ତାପରେ ସନ୍ଧ୍ୟା ହେଇଗଲା, ଧୋଇଲୁ ତାକୁ, ମାଆ ଧୋଉଥିଲେ ସେଠି, ଧୋଇ ଆଣିକି ରଖୁଥିଲେ। ରଖି ସାରିଲା ପରେ ସନ୍ଧ୍ୟା ପୁରା 6:30 ହେଇଗଲା। ହେଇସାରିଲା ପରେ ତାକୁ ଯତ୍ନରେ ରଖିଦେଲୁ।